ବୟସ 63, ନା ଶିଲା ସତନାମୀ, ଆଖିକୁ ଠିକ୍ସେ ଦେଖା ବି ଯାଉନି। ୟାର ତାର ଘରର ବାସନ ମାଜି ଯାହା ପାଆନ୍ତି ସେଇଥିରେ ସନ୍ତୁଷ୍ଟ ହୁଅନ୍ତି। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପୁଅ ବିକାଶ ସତନାମୀଙ୍କ ସହ ରୁହନ୍ତି ଶିଲା ସତନାମୀ। ପୁଅ କୁଲି କାମ କରି ଦୁଇ ପଇସା ପାଆନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡ଼ଲା ଗାଁରେ ଶିଲା ସତନାମୀ ଝାଟିମାଟି କୁଡ଼ିଆ ଘରେ ରୁହନ୍ତି। ହେଲେ କୁଡ଼ିଆ ଘରକୁ ଆଜି ପର୍ଯ୍ୟନ୍ତ କାହାର ବି ଦୃଷ୍ଟି ପଡ଼ିଲା ନାହିଁ। କୁଆଡ଼େ ଘର ଦେବା ପାଇଁ ବଡ଼ ବଡ଼ ଅଫିସରମାନେ ଆସି ସର୍ଭେ କରିଯାଇଥିଲେ। ଆବାସ ତାଲିକା ମଧ୍ୟ ଆସିଥିଲା। ହେଲେ ସଲା ସୂତ୍ରରେ ଶାସକ ବିଜେଡ଼ି କର୍ମୀମାନଙ୍କ ନାଁରେ ଏହି ଆବାସକୁ ଚଢ଼ାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ହେଲେ ଏହି ଝାଟିମାଟି ଘରେ ଥିବା ବୁଢ଼ୀ ମାଉସୀର ଦୁଃଖ ଦେଖାଗଲା ନାହିଁ। ଏନେଇ ବାରମ୍ବାର ଅଧିକାରୀମାନଙ୍କୁ ପଚରାଯାଇଥିଲା, ମାତ୍ର ଉତ୍ତର ଥିଲା ଟାର୍ଗେଟ୍ ଆସିଲେ ଘର ମିଳିବ। ତେବେ ଟାର୍ଗେଟ୍ ଆସିଗଲା, ହେଲେ ଗରିବ ପାଇଁ ନୁହେଁ, ଥିଲା ବାଲା ପାଇଁ। କେନ ଗୋ ଶିଲା ସତନାମୀ କେନ ଗାମା କାଉଟଲା କାଣା ଏନ୍ତା ଅସୁବିଧା ରହୁଛେ? ଟିକେ କାଣା ଅସୁବିଧାରେ ବୋଇଲେ ବାବୁ, ଘର ଖଣ୍ଡେ ମୋତେ ମିଳିନି ପାରୁଛେ। ଆଜିକେ 5ଟା ଇଲେକ୍ସନ୍ ଗଲା, ମୁଇଁ କାଗଜ ପକଉଛେ ମୋତେ ଘର ଗୋଟେ ନେଇ ଆସବାର। ବିଧବା ସ୍ତ୍ରୀ ହେ ମୁଇଁ, ବାସନ କୁସନ ଲଗର ମାଝି କରବି ଚଲୁଛେ, ମୁଇଁ ତ କୁଲିଭୂତି କରି ନେଇ ପାରେ। ଆରି ମୋର ପରିସ୍ଥିତି ବହୁତ ଦୁର୍ବଳ ଅଛେ, ମୋର ଆଖି ବି କମ୍ ଦିଶି। ମୋତେ କେନ୍ ଆକାରେ ଘର ଗୋଟେ ମିଲ୍ବା ହେଲେ ମୁଇଁ ରହିପାରବି ବୋଲିକରି ସରକାରକେ ମୁଇଁ ଆଶା ରଖିଛେଁ। ଆଜି ପର୍ଯ୍ୟନ୍ତ ମୁଇଁ 5ଟା ଇଲେକ୍ସନ୍ ଗଲା ଟାକି ଟାକି କରି ଅଛେ, କେନ୍ ଦିନେ ମଧ୍ୟ ବି ମୋତେ ଘର ଗୋଟେ ମିଲି ନେଇ ପାର୍ବାର। ଦୁନିଆର ଲୋକକେ ଘର ମିଲୁଛେ, ମୁଇଁ ଆଶାନେ ଅଛେ ବାବୁ, ମୋତେ ଘର ଗୋଟେ ମିଳିଲେ ମୁଇଁ ଖୁସିରେ ରହିବି ବୋଲିକରି ମୁଇଁ ଚିନ୍ତା କରୁଛେଁ। ଆଜି ପର୍ଯ୍ୟନ୍ତ ସରକାର ମୋର ପାଖେ ନଜର ନେଇ ଦେବାର, ବିଡ଼ିଓକେ ବି ଯାଇକରି ଜଣାଲି ନା ଯେ ମା ଖରା ମାସରେ ନେଇକି ଖରାପ ପବନ ଧୋକା ହେଉଛି, ବର୍ଷା ମାସରେ କେମିତି ରହୁଛ? ବର୍ଷା ମାସେ ପାଣି ପଶି ଯାଉଛେ, କିରା ମକରା ବି ପଶି ଯାଉଛେ, ତାର ଗ୍ୟାରେଣ୍ଟି ନେଇ ନା ଆରି ସାପ ମକରା ବି ପଶି ଯାଏସି ଘରେ ନେ। ଆର୍ ଏବେ ଧୋକା ଗରଲ ଟାଇମ୍ ହେଲା, ଏବେ ଯେନ୍ତା କି ରହି ନେଇ ହେବାର। ଆପଣଙ୍କ ନାଁ? ରୁଦ୍ର ପ୍ରସାଦ ମାଝୀ। କେନ୍ ଗାଁ? କାଉଡ଼ଲା ଡଙ୍ଗରି ଫଡ଼ା। କାଣା କହିବେ ଆଜ୍ଞା ଶିଲା ସତନାମୀଙ୍କ ବିଷୟରେ? ଶିଲା ସତନାମୀ ତ ଦୀର୍ଘ ଦିନ ହେଲା ଆଜ୍ଞା ଏଇନେ ଝୁଡ଼ି କୁଡ଼ି ଆମେ ବସବାସ କରି ଆସୁଛେ ଆଜ୍ଞା। ଘର ଥିଲା ଲୋକମାନଙ୍କୁ ଘର ମିଳୁଛେ, ଅବଶ୍ୟ ସେ ବିଶ୍ରୀଟା ଏତେ ନିରୀହ ବିଧବା, ତାକେ ଗୋଟେ ଘର ନିହାତି ପ୍ରଶାସନିକ ଥ୍ରୁରୁ ଦେବା କଥା। ଆର୍ପି ଭୋଟରେ ଭାତା ବି ପଉଛେ, କାଣ ଅସୁବିଧା ରହୁଛେ ଆଜ୍ଞା? କିଏ ଜଣେ ସେଇଟା ତ ପ୍ରଶାସନ ନେଲେ ତ ଏମିତି ହଲିଆ ଲୋକ ଅନେକ ଲୋକ ପଉଛନ୍ତି ବି। କେବଳ ଟାର୍ଗେଟ୍ ଟାର୍ଗେଟ୍ ଗୋଟେ ବାହାନା ଥିଲା, ଘର ଆସିଲା ହେଲେ ଯୋଗ୍ୟକୁ ମିଳିଲା ନାହିଁ ଘର। ଶିଲା ସତନାମୀ କେବେ ଘର ପାଉଛନ୍ତି ତାହାରି ଉପରେ ସମସ୍ତଙ୍କ ନଜର। ସେ ତାଙ୍କର ତ ଦୀର୍ଘ ଦିନ ହେଲା ତାଙ୍କର ଜୁବୁଡ଼ି କୁଳିଆ ରହିଯାଉଛନ୍, କୌଣସି ସଂସ୍ଥାରୁ ସରପଞ୍ଚ କି ବିଡ଼ିଓ କି କୌଣସି ଜାଗାରୁ ତାଙ୍କ ଘର ଗୋଟେ ମିଳିବାରନି କିଛି ନାହିଁ। ଏ ଜୁବୁଡ଼ି କୁଳିଆରେ ଦୀର୍ଘ ଦିନ ରହୁଛନ୍, ବର୍ଷା ଦିନରେ ପ୍ରାୟ ତାର ଘରେ ପାଣି ବି ପଶି ଯାଉଛେ। ଅବସ୍ଥା ତାଙ୍କର ତ ବହୁତ ଢିଲା, ଯାହା ଭତ୍ତାଡ଼ ପାଉଛନ୍ ସେଥିରେ ଚଳୁଛନ୍, ତାଙ୍କର ତ କୌଣସି ଜମି ବାଡ଼ା କିଛି ନାହିଁ, ଖାଲି ଘର ଜାଗାରେ ଟିକେ ରହିଛନ୍। କାଣା କହିବେ ଗ୍ରାମବାସୀ? ଫାର୍ଷ୍ଟ ଆପଣ ଗ୍ରାମବାସୀକୁ ତ ଅନେକ ଥର ଜଣେଇଛନ୍, ଫେର ସରପଞ୍ଚ ଜଣାଉଛନ୍, କେହି ତ ଶୁଣିବାରନି କିଛି ନାହିଁ ନା। ଏଇଠି ତ ପ୍ରଶ୍ନ ଉଠେ, ଆବାସ ଯୋଜନା କାହା ପାଇଁ? ଟାର୍ଗେଟ୍ ଆସିଲା, ଘର ମଧ୍ୟ ଆସିଲା, ହେଲେ ତାଲିକା ଭୁକ୍ତରେ ଅଯୋଗ୍ୟ ଥିଲେ କି ଶିଲା ସତନାମୀ? ତେବେ ପ୍ରଶାସନ ଶିଲା ସତନାମୀକୁ କେବେ ଘର ଖଣ୍ଡିଏ ଯୋଗ ଅଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କାଉଲା ଗ୍ରାମରୁ ତ୍ରିଲୋକ ବେସ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।